ଘୁଞ୍ଚିଲା ଦଶମ ସମେଟିଭ୍ ୱାନ୍ ପରୀକ୍ଷା ତାରିଖ ଡିସେମ୍ବର ବଦଳରେ ଜାନୁଆରୀ 5-8 ଯାଏଁ ପରୀକ୍ଷା ସରିଛି ଫର୍ମ ଫିଲ୍ଅପ୍ ଚାଲିଛି ଡାଟାବେସ୍ ପ୍ରସ୍ତୁତି ବୋର୍ଡ ସଭାପତି ନିହା ରଞ୍ଜନ ମହାନ୍ତିଙ୍କ ସୂଚନା ମମିତାକୁ ନ୍ୟାୟ ଦାବି ରାଉରକେଲାରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବିରୋଧ କଳା ପତାକା ପ୍ରଦର୍ଶନ କଲା ବିଜେପି ଯୁବମୋର୍ଚ୍ଚା ଅଣ୍ଡାମାଡ଼ ଭୟରେ ଯୁବମୋର୍ଚ୍ଚା ସଦସ୍ୟଙ୍କୁ ଉଠାଇ ନେଲା ପୋଲିସ ଦେଶରେ ବଢ଼ୁଛି ଓମିକ୍ରନ୍ ଚିନ୍ତା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡାକିଲା ସମୀକ୍ଷା ବୈଠକ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ ଯୋଗଦେବେ ସବୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ ଓମିକ୍ରନ୍ ମୁକାବିଲା ନେଇ ହେବ ଆଲୋଚନା ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜି 26 ଯାଏଁ ଚାଲିବ ଶୀତକାଳୀନ ଅଧିବେଶନ ସୁରକ୍ଷା ଦାୟିତ୍ୱରେ ରହିବେ 40 ପ୍ଲାଟୁନ୍ ଫୋର୍ସ 600 ପୋଲିସ ଅଫିସର ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଝଟକା ଜାତୀୟ ଅନୁସୂଚିତ ଜନଜାତି କମିଶନ ପରେ ଏନ୍ଜିଟି ଛାଟ ଡିଏମ୍ଏ ଫଣ୍ଡର ଅପବ୍ୟବହାର ଏବଂ ଦୁର୍ନୀତିକୁ ନେଇ ନିଜ ଆଡୁ କଲା ମାମଲା ଜାନୁଆରୀ 11 ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ ପାରାଦୀପ ଉପକୂଳରେ ନୌସେନାର ଶକ୍ତି ପ୍ରଦର୍ଶନ ଦୁଇଦିନିଆ ସମରାଭ୍ୟାସ ସାଗର କବଚ ଆରମ୍ଭ ଆତଙ୍କୀ ଏବଂ ଅନୁପ୍ରବେଶ ରୋକିବାକୁ ଗୋପାଳପୁରରୁ ଚାନ୍ଦିପୁର ଯାଏଁ ସମୁଦ୍ର ଭିତରେ ଅଭ୍ୟାସ ସଂସଦର ଶୀତକାଳୀନ ଅଧିବେଶନର ଆଜି ଦ୍ୱିତୀୟ ଦିନ ଗୃହରେ ଉଠିବ ଓଡ଼ିଶାରେ ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନା କଥା ମମିତା କୁନ୍ଦୁଲି ଇତିଶ୍ରୀ ମାମଲାକୁ ନେଇ ହୋଇପାରେ ଆଲୋଚନା ବିଶୃଙ୍ଖଳା ଯୋଗୁଁ ରାଜ୍ୟସଭାର ବାର୍ ସାଂସଦ ନିଲମ୍ବିତ ହେବା ଘଟଣାରେ ବିରୋଧୀଙ୍କ ବୈଠକ ଏବଂ ଆଜି ଲଘୁଚାପ ରୂପ ନେବ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ଘନୀଭୂତ ହୋଇ ନେବ ଅବପାତ୍ର ରୂପ ପ୍ରଭାବରେ ଡିସେମ୍ବର 2ରୁ ରାଜ୍ୟରେ ବର୍ଷିବ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ